ବ୍ୟକ୍ତିଗତ ରେକର୍ଡ ଜାଗାରେ ଅଭିଯୋଗ ଆସିଛି ଯେ ସରକାରୀ କଲେଜ ପାଖରେ ନିର୍ମାଣ ହୋଇଛି। ଏଭଳି ଅଭିଯୋଗ ଆସିଛି କାମାକ୍ଷାନଗର ଜନ୍ତରଗୋଲ ଗାଁରୁ। ମହମ୍ମଦ ତାରିଫ ହୁସେନ ଅଭିଯୋଗ କରିଛନ୍ତି କି ଯେ ସରକାର ତାଙ୍କ ଜାଗାକୁ ବେଆଇନ ଭାବରେ ଜବରଦଖଲ କରି ସେହି ତାଙ୍କ ସ୍ଥାନରେ ସରକାରୀ କଲେଜର ପାଚେରି ନିର୍ମାଣ କରିଛନ୍ତି। ତେବେ ଆଜି ସେ ନେଇ ଆଜି ଆମରଣରେ ବସିଛନ୍ତି ମହମ୍ମଦ ତାରିଫ ହୁସେନ ଓ ତାଙ୍କ ପତ୍ନୀ। ଆସନ୍ତୁ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସାର୍, ଆଜି କାହିଁକି ଆପଣ ଏଠି ଆମର ଗଭର୍ଣ୍ଣମେଣ୍ଟ ମୋ ଜାଗାରେ ଗୋଟେ ରେକର୍ଡ ଜାଗାରେ ପାଚେରି ନିର୍ମାଣ କରିଛି, ମୋ ରାସ୍ତାକୁ ବନ୍ଦ କରୁଛି, ଚାଷ ଜମିକି ଯିବାକୁ ରାସ୍ତା ନାହିଁ, ଆଉ ଟୋଟାଲ ଜାଗାକୁ ମୋର ନେଇଯିବାକୁ ବସିଛି। ଚାରି ଏକର 48 ଅଛି। ଗଭର୍ଣ୍ଣମେଣ୍ଟ ମାରିଛି ଗୋଟେ 23 ଡିସିମିଲ୍, ଗୋଟେ 24 ଡିସିମିଲ୍ ଜାଗା। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀରୁ କହିଛି, କଲେକ୍ଟରରୁ କହିଛି, ସବ୍ କଲେକ୍ଟରରୁ କହିଛି, ତହସିଲଦାରଙ୍କୁ କହିଛି, ଏସ୍ପିଙ୍କୁ କହିଛି, ଏତେ କହିଲା ପରେ ବି ମୋ କଥା କିଛି ଶୁଣିବାକୁ ରାଜି ନୁହନ୍ତି। କ'ଣ କହୁଛନ୍ତି ସେମାନେ? କିଛି ଆକ୍ସେପ୍ଟ ନେଉନାହାନ୍ତି ଆଉ। ଆମେ ଜାଣୁ, ତା'ପରେ ମୋ ଜାଗାରେ ଫାଷ୍ଟ ଯେତେ ବାଲି ଗଦା ହେଲା, ମୁଁ ତହସିଲଦାରକୁ ଜଣେଇଛି ଯେ ମୋ ଜାଗାରେ ବାଲି ଗଦା ହେଉଛି। ସେମାନେ କହିଲେ, ତୁମେ ଯାହା କହିବ ଯିଏ ଗଦା କରିଛି କଣ୍ଟ୍ରାକ୍ଟର୍ କହିବ, କଣ୍ଟ୍ରାକ୍ଟର୍ ପାଖକୁ କହିଲେ ତହସିଲଦାର ଆମକୁ କହିଛନ୍ତି। ଏମିତି କହି ମୋତେ ହଇରାଣ କଲେ, କିଛି ମୋ କଥା ଶୁଣିଲେନି। ଆଉ ୟାପରେ ମୋ ଆସ୍ତେ ବାଲି ରଖିଲା ପରେ, ଘର କାମ ସରିଲା ପରେ ମୋ ରାସ୍ତାକୁ ଖୋଳିକି ବାଉଣ୍ଡରୀ କରିଦେଇଛନ୍ତି। ହଁ, ଏତେ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ମନ୍ତ୍ରୀ MLA ଅଛନ୍ତି, ଏତେ ପ୍ରଫୁଲ୍ଲ ମଲ୍ଲିକ ଆଜ୍ଞା ପ୍ରଫୁଲ୍ଲ ମଲ୍ଲିକ ଅଛନ୍ତି ଏଥିରେ। ସେ ଚାହୁଁଛନ୍ତି ମୋ କଲେଜ ଜାଗାରୁ, ମୋ ବାଉଣ୍ଡରୀ ଜାଗାରୁ ଏଇଟା ହଟାଯାଉ, ମୋ ଜାଗାକୁ ମୋତେ ଫେରସ୍ତ ଦିଆଯାଉ। ଯଦି ଫେରସ୍ତ ନ ଦିଆଯିବ ତାହେଲେ ମୁଁ ଏଠି ଆମ ଅନୁଷ୍ଠାନରେ ବସିବି। କେବଳ ପ୍ରଭାବଶାଳୀ ବ୍ୟକ୍ତି ଯୋଗୁଁ ସେ ଅନ୍ୟମାନେ ଶୁଣୁନାହାନ୍ତି ନାହିଁ। ଆଜ୍ଞା, ମୋ ଜାଗା ଯେମିତି ହେଲା ସେମିତି ମୋ ଜାଗା ଇଏ କରି ବାଉଣ୍ଡରୀ ଭାଙ୍ଗି ମୋ ଜାଗା ସମର୍ଥନ କରିଦିଅନ୍ତୁ। ଆଉ ସେ ଇନକ୍ୱାରି କରିବା ପାଇଁ ରାଜି ହେଉନାହାନ୍ତି। ତହସିଲଦାର କହିଲେ ଇନକ୍ୱାରି କରିବା ପାଇଁ, ସେ କହିଛନ୍ତି ଇନକ୍ୱାରି ହେବନି। ମୋ ଜାଗା ଯଦି ଅଛି ଆପଣ ଇଏ କରି ମୁଁ ଇନକ୍ୱାରି କରି ଦେଖନ୍ତୁ, ମୋ ଜାଗା ଅଛି ନା, ଆପଣ ପ୍ଲଟ୍ କେତେରେ ଅଛି, ମୋ ପ୍ଲଟ୍ କେତେରେ ଅଛି, ଆପଣଙ୍କ ବାଉଣ୍ଡରୀ କେତେ ପ୍ଲଟ୍ରେ ଅଛି, ମୋ ବାଉଣ୍ଡରୀ କେତେ ପ୍ଲଟ୍ ଅଛି। ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ମହମ୍ମଦ ତାରିଫ ହୁସେନ ଅଭିଯୋଗ କରୁଥିଲେ କି କିଛି ପ୍ରଭାବଶାଳୀ ନେତା, ଏବଂ ସେ ସିଧାସଳଖ ନା ନେଉଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ହାତ ରହିଛି କି, ଯାହାଫଳରେ ସରକାରୀ ଚାକିରି ଅଫିସରମାନେ ମଧ୍ୟ ତାଙ୍କ କଥାକୁ ଶୁଣୁନାହାନ୍ତି, ଏବଂ ସେମାନେ ଇନକ୍ୱାରି କରିବାକୁ ମଧ୍ୟ ତହସିଲଦାର ରାଜି ହେଉନାହାନ୍ତି। ଢେଙ୍କାନାଳରୁ ବିପ୍ଳବ ରାଉଲ, ଅର୍ଗସ୍ ନ୍ୟୁଜ୍।